सब्सक्राइब करन्तु दुर्गा एसटीवी रो यूट्यूब चैनल को आउ बेल आइकन को क्लिक करन्तु। भारत वर्षर पूर्व उपकूल रे अवस्थित ओडिशा राज्यर पुरी शहर रे प्रतिवर्ष प्रभु जगन्नाथक रथयात्रा पर्व पालन करा जाए। एठारे थिबा मुख्य मंदिर श्रीमंदिर अध्यक्ष देवता प्रभु जगन्नाथ, प्रभु बलभद्र और देवी सुभद्रांक सह सुदर्शन चक्रंकु मंदिर परिसररु निज रथकु एक रीतिनीति बाहर करी प्रभुंकु रथरे बसा जाए। रंगीन भावरे सुसज्जित विशाल रथगुड़िक प्राय 3 किलोमीटर दूर उत्तररे थिबा श्रीगुंडीचा मंदिरकु बड़दंड उपरे हजार हजार भक्तंक द्वारा रथ टणा जाए। सेठारे 7 दिन रही निज बासस्थान श्रीमंदिरकु फेरी आसंती जगन्नाथ। बोधहुए रथयात्रा पृथ्वीर सबुठारु बड़ पर्व। एहा आदिवासी लोक कला संस्कृति और परंपरा एवं भारतीय सभ्यतार सामाजिक सांस्कृतिक धार्मिक और नैतिकतार अत्याधुनिक उपादान सहित आदिवासी लोक कला संस्कृति और परंपरार एक जीवंत प्रतीक। रथयात्रार महत्व। एहि महोत्सव को गुंडीचा यात्रा, घोष यात्रा, नवदिन यात्रा किंबा दशावतार यात्रा मध्य कुहाजाए। विश्वासी भक्त मानंक पाई एहा सबुठारु शुभ उत्सव भावरे विवेचना करा जाए। यात्रा हिंदू पूजा पाठर रीतिनीतिर एक अत्यावश्यक अंश। साधारणतः यात्रार अर्थ हेउछि भ्रमण। एपरि रीतिनीति यात्रा पाई अध्यक्ष देवता माने पवित्र स्थानरु बाहरी रथ उपरे बसंती। यात्रा को प्रत्येक मंदिरर उत्सव एवं समारोहर एक गुरुत्वपूर्ण अंश भावरे विवेचना करा जाए एवं एहाकु एक विशेष तथा पवित्र उत्सव भावरे मध्य विवेचना करा जाए। समस्त यात्रा मध्यरु रथ यात्रा हेउछि अन्यतम, जहाकि मानविकता को मुक्त करिबा एवं सेमानंकु सेमानंक दुखरु मुक्त करिबा पाई कलिजुगरे निजकु पदार्पण करंती 3 प्रभु। भगवान जगन्नाथ, विष्णु एवं कृष्णंक सहित संपूर्ण परिचित। नीलमाधव भावरे तांकु बरगछ मूळरे पूजा करा जाउथिला। गछर डाळगुडिक बहु दूर पर्यंत व्यापी थिला एवं एही अंचलरे जणे व्यक्ति प्रवेश करिबा क्षणी तुरंत एही जन्म एवं पुनर्जन्मर कष्टरु मुक्ति पाउथिला। वास्तवरे प्रभु जगन्नाथंक उपस्थिति हेतु पवित्र पुरी श्रीक्षेत्रे जमंक प्रभावकु ह्रास करा जाइथिबार अनुमान करा जाए एवं एहाकु यमनिका तीर्थ मध्य कुहा जाए। रथ उपरे प्रभु जगन्नाथंक झलक अत्यंत शुभ बोली विवेचना करा जाए। साधु कवि एवं शास्त्रगुडिक एही विशेष पर्वर पवित्रताकु बारंबार गौरवान्वित करि आसिछन्ती। उत्सवर पवित्रता एपरि जे दुख कष्ट ओ पापरु मुक्ति पाई रथर किंबा दौड़ीर स्पर्श यथेष्ट बोली विवेचना करा जाए। सेही रथर संकल्प को कठोपनिषदरे व्याख्या करा जाए छी एवं रथर पवित्रतार स्कंद पुराणरे उल्लेख करा जाए छी। जेउ माने रथयात्रार अंतिम गंतव्य स्थल गुंडीचा मंदिरर श्रीमंदिर देवतांकु देखिछंती सेमाने भाग्यवान। सेमाने 1000 घोड़ा बलिदानर लाभ पाती। कवि सम्राट उपेन्द्र भंज तांको प्रसिद्ध वैदेहिस विलासरे उल्लेख करिछंती जे प्रभु केवल पतित पावन मानंकु मुक्त करिबा पाई तांको पवित्र स्थानरु रथ महोत्सवर अंश ग्रहण करि बाहर को आसिथांती। सेही भली साधु कवि सालबेग प्रशंसा करि वक्तव्य रखी कहिछंती जे प्रभु बणुआ हाथी परि चलप्रचल करि रथरे चढ़ी तांको भक्तमानंकर समस्त पापकु नष्ट करि दियंती। रथ बलभद्र सुभद्रा एवं जगन्नाथंकर 3 रथ प्रतिवर्ष फासी धौसा इत्यादि निर्दिष्ट गछर काठकु नै रथ निर्माण करा जाए, जहाकि 10 पल्ला ठारु वंशानुक्रमिक अधिकार थिबा बढ़ेइमानंकर एक विशेषज्ञ दल द्वारा पारंपरिक भावरे अणा जाए। एही काठगुड़िक पारंपरिक भावरे महानदी रे भसाई पुरी निकटरे संग्रह करा जाए एवं परे सड़क द्वारा परिवहन करा जाए। शताब्दी धरी अनुसरण करा जाउथिबा रथ निर्माण प्रक्रिया ओ योजना को आधार करी प्रतिवर्ष बड़दांडरे नूतन रथ तयारी हुए।
ନାଲି ରଙ୍ଗର କପଡ଼ାରେ କଳା, ହଳଦିଆ ଏବଂ ସବୁଜ ରଙ୍ଗରେ ନିର୍ମିତ କପଡ଼ା ପଟି ଆଚ୍ଛାଦିତ କରି ଏହି ବିଶାଳ ରଥଗୁଡ଼ିକୁ ମନ୍ଦିରର ପୂର୍ବ ପ୍ରବେଶ ଦ୍ୱାର ସମ୍ମୁଖରେ ପ୍ରଶସ୍ତ ରାସ୍ତାରେ ଧାଡ଼ିରେ ଛିଡ଼ା କରାଯାଏ, ଯାହାକୁ ସିଂହଦ୍ୱାର ମଧ୍ୟ କୁହାଯାଏ। ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା। ରଥ ନିର୍ମାଣ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟା ଦିନଠାରୁ ଅଗ୍ନି ପୂଜା ସହ ଆରମ୍ଭ ହୋଇଥାଏ। ଏହା ପୁରୀ ରାଜାଙ୍କ ପ୍ରାସାଦ ସମ୍ମୁଖରେ ଏବଂ ପୁରୀ ମନ୍ଦିରର ମୁଖ୍ୟ କାର୍ଯ୍ୟାଳୟର ବିପରୀତ ପାର୍ଶ୍ୱରେ ହୋଇଥାଏ। ଏହି ଦିନ କୃଷି ଋତୁ ଆରମ୍ଭ ହୁଏ ଏବଂ କୃଷକମାନେ ନିଜ ଜମିରେ ହଳ କରିବା ଆରମ୍ଭ କରନ୍ତି। ଏହି ଦିନ ଦେବତାମାନଙ୍କର ଗ୍ରୀଷ୍ମ ପର୍ବର ଆରମ୍ଭ ହୁଏ, ଯାହାକୁ ତିନି ସପ୍ତାହ ଧରି ଚନ୍ଦନ ମହୋତ୍ସବ ବା ଚନ୍ଦନ ଯାତ୍ରା ନାମରେ ପାଳନ କରାଯାଏ। ଏହି ମହୋତ୍ସବରେ ଅଧ୍ୟକ୍ଷ ଦେବତାମାନଙ୍କର ପ୍ରତିନିଧି ଚିତ୍ରଗୁଡ଼ିକ ରଙ୍ଗୀନ ଶୋଭାଯାତ୍ରାରେ ନିଆଯାଏ ଏବଂ ପ୍ରତିଦିନ ନରେନ୍ଦ୍ର କୁଣ୍ଡରେ ଏକ ଡଙ୍ଗା ଯାତ୍ରା କରାଯାଏ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପ୍ରତିନିଧିତ୍ୱ କରୁଥିବା ମଦନ ମୋହନ ଏବଂ ରାମକୃଷ୍ଣ ପୁରୀର ପାଞ୍ଚଟି ମୁଖ୍ୟ ଶିବ ମନ୍ଦିରର ପ୍ରତିନିଧି ଦେବତାଙ୍କ ପ୍ରତିମୂର୍ତ୍ତି ସହିତ ଏହି ଉତ୍ସବରେ ଅଂଶଗ୍ରହଣ କରିଥାନ୍ତି। ଏମାନେ ମହାଭାରତ କାହାଣୀର ପାଞ୍ଚ ଭାଇ ପାଞ୍ଚ ପାଣ୍ଡବ ନାମରେ ଜଣାଶୁଣା। ଏହାପରେ ଦେବତାମାନେ କୁଣ୍ଡ ମଧ୍ୟରେ ଥିବା ଏକ ଛୋଟ ମନ୍ଦିରରେ ପାଣି, ଚନ୍ଦନ ଲେପ, ସୁଗନ୍ଧ ଫୁଲରେ ଭର୍ତ୍ତି ପଥର କୁଣ୍ଡରେ ରୀତିମତ ସ୍ନାନ କରନ୍ତି। ନବଯୌବନ। ଦେବତାମାନଙ୍କ ମନ୍ଦିର ପରିସରରୁ ବଡ଼ଦାଣ୍ଡକୁ ପଦାର୍ପଣ କରିବାର ପୂର୍ବଦିନ ଅସୁସ୍ଥତାର ସମାପ୍ତି କରାଯାଏ। ଦେବତାମାନଙ୍କୁ ନୂତନ ରଙ୍ଗରେ ରଞ୍ଜିତ କରାଯାଏ ଏବଂ ଶେଷରେ ଈଶ୍ୱରୀୟ ପ୍ରତିମୂର୍ତ୍ତି ପ୍ରସ୍ତୁତ କରିବାର ପରମ୍ପରା ଅନୁଯାୟୀ ଆଖିକୁ ଚିତ୍ରିତ କରାଯାଏ, ଯାହାକୁ ରୀତିନୀତିରେ ଆଖି ନେତ୍ରୋତ୍ସବ ଭାବରେ ପାଳନ କରାଯାଏ। ଦେବତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଥାନ୍ତି ଏବଂ ଜନସାଧାରଣଙ୍କ ଦର୍ଶନ ପାଇଁ ଦେବତାମାନଙ୍କର ଆବିର୍ଭାବ ନବଯୌବନ ଦର୍ଶନ ଭାବରେ ଜଣାଶୁଣା। ସାଧାରଣତଃ ଅପରାହ୍ନରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ପର୍ବରେ ଅଂଶଗ୍ରହଣ କରିବା ପାଇଁ ହଜାର ହଜାର ଭକ୍ତ ମନ୍ଦିରରେ ଭିଡ଼ ଜମାଇଥାନ୍ତି। ରଥଯାତ୍ରା। ଶେଷରେ ରଥ ମହୋତ୍ସବ ପାଇଁ ନିର୍ଦ୍ଧାରିତ ଦିନ ଆସେ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ ହୁଏ। ସାଧାରଣତଃ ଏହା ଇଂରାଜୀ ମାସ ଜୁନ୍ ମାସ ଶେଷରେ ହୋଇଥାଏ, କିନ୍ତୁ କିଛି ବର୍ଷ ଜୁଲାଇ ମାସରେ ମଧ୍ୟ ହୋଇଥାଏ। ମନ୍ଦିରର ଅଧ୍ୟକ୍ଷ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଲକ୍ଷ ଲକ୍ଷ ଭକ୍ତଙ୍କ ସହ ମିଶିବା ପାଇଁ ମନ୍ଦିରର ପବିତ୍ର ସ୍ଥାନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ପହଣ୍ଡି ବିଜେ। ଦେବତାମାନଙ୍କର ବାହ୍ୟ ଜଗତକୁ ଯାତ୍ରା, ଯାହାକୁ ପହଣ୍ଡି ବିଜେ ବୋଲି କୁହାଯାଏ, ଏହାକୁ ବିସ୍ତୃତ ରାଜକୀୟ ରୀତିନୀତି ସହିତ ଆରମ୍ଭ କରାଯାଏ, ଯେପରିକି ଘଣ୍ଟ, ଶଙ୍ଖ, କାହାଳି ଏବଂ ତେଲିଙ୍ଗି ବାଜା ଶବ୍ଦରେ ପ୍ରଭୁଙ୍କ ପହଣ୍ଡି ବିଜେ ଅନେକ ଭକ୍ତଙ୍କ ସାଥିରେ ପାଦେ ପାଦେ ଆଗକୁ ବଢ଼ନ୍ତି। ଘଣ୍ଟ ହେଉଛି ଏକ ପ୍ରକାର ଗଙ୍ଗ, ସମତଳ ବୃତ୍ତାକାର ଥାଳି ଆକୃତିର, ଯାହା କାଂସା, ପିତ୍ତଳ ଏବଂ ଜିଙ୍କର ଏକ ମିଶ୍ରଣରେ ତିଆରି। ବାଦ୍ୟଯନ୍ତ୍ରକୁ ବଜାଇବା ପାଇଁ କଠିନ କିନ୍ତୁ ନମନୀୟ ବାଡ଼ି ବ୍ୟବହୃତ ହୁଏ। ଏହି ପୁରୀ ନିକଟରେ ବସବାସ କରୁଥିବା ପାରମ୍ପରିକ କାରିଗର ଗୋଷ୍ଠୀ କଂସାରୀମାନେ ଘଣ୍ଟ ତିଆରି କରନ୍ତି। କାହାଳି ଏକ ପ୍ରକାର ତୁରି ହୋଇଥିବା ବେଳେ ତେଲିଙ୍ଗି ବାଜା ଏକ ପ୍ରକାରର ଡ୍ରମ୍ ହୋଇଥାଏ। ପ୍ରସିଦ୍ଧ ସାଧୁ କବି ସାଲବେଗ ଭକ୍ତଙ୍କ ଭାବନାକୁ ଅମର କରିଦେଇଛନ୍ତି, କାହିଁକିନା ପ୍ରଭୁ ତାଙ୍କର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିଥିଲେ। ସାଲବେଗ ତୀର୍ଥଯାତ୍ରାରେ ଯାଇ ଅସୁସ୍ଥ ହୋଇପଡ଼ିଥିଲେ। ସେ ନିଜ ପ୍ରିୟ ପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଠିକ୍ ସମୟରେ ଫେରିପାରିଲେ ନାହିଁ ଏବଂ 750 ମାଇଲ ଦୂରରୁ ଦୁଃଖରେ ଚିତ୍କାର କଲେ ଯେ ସେ ପ୍ରଭୁଙ୍କୁ ଦେଖା କରିବାକୁ ନ ଆସିବା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ କିଛି ସମୟ ପାଇଁ ଅଟକି ରହିବାକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଯାହା ସାଲବେଗ ପୁରୀରେ ପହଞ୍ଚି ଭକ୍ତମାନଙ୍କ ସହିତ ପ୍ରାର୍ଥନାରେ ଯୋଗ ନ ଦେବା ପର୍ଯ୍ୟନ୍ତ ଦୟାଳୁ ପ୍ରଭୁ ତାଙ୍କ ରଥରେ ବସି ରହିଲେ। ରଥ ଏକ ଇଞ୍ଚ ମଧ୍ୟ ଆଗକୁ ଯାଇପାରିଲା ନାହିଁ। ଯେହେତୁ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଅତ୍ୟଧିକ ଭାରୀ,
ସେମାନଙ୍କର ଶୋଭାଯାତ୍ରା ପାଇଁ ସେମାନଙ୍କ ପିଠିରେ ଏକ କାଠ ଏବଂ ମୁଣ୍ଡ ଓ ଅଣ୍ଟାରେ ମୋଟା ରେଶମୀ ଦଉଡ଼ି ବାନ୍ଧି ସ୍ଥିର କରାଯାଇଥାଏ, ଯାହାକୁ ସେନାପାଟ ଲାଗି କୁହାଯାଏ। ଅଣସର ସମୟରେ ସେମାନଙ୍କର ସାଧାରଣ ଆସନ ଛାଡ଼ି ସେମାନଙ୍କୁ ଜଗମୋହନରେ ରଖାଯାଇଥାଏ। ସେଠାରୁ ଦେବତାମାନେ ପ୍ରଥମେ ନାଟ ମଣ୍ଡପର ଉତ୍ତରରେ ଥିବା ସତ୍ୟମାଳା ବା ସାତ ପାହାଚକୁ ସ୍ଥାନାନ୍ତରିତ ହୁଅନ୍ତି। ମନ୍ଦିରରୁ ରଥ ପର୍ଯ୍ୟନ୍ତ ବାହାରିବା ସମୟରେ ଦେବତାମାନଙ୍କର ଶୋଭାଯାତ୍ରା ଏକ ଧାଡ଼ିରେ ହୋଇଥାଏ ଏବଂ ଏହାକୁ ଧାଡ଼ି ବହଣ୍ଡି ବୋଲି କହନ୍ତି। ସମସ୍ତ ଦେବତା ଏକା ସଙ୍ଗରେ ଯାଆନ୍ତି। ପ୍ରଥମେ ସୁଦର୍ଶନ କୃଷ୍ଣ ବିଷ୍ଣୁଙ୍କର ସ୍ୱର୍ଗୀୟ ଚକ୍ରକୁ ବାହାରକୁ ଆଣି ସୁଭଦ୍ରାଙ୍କ ରଥରେ ରଖାଯାଏ ଏବଂ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ଆସନ୍ତି। କାହାଳୀର ଫୁଙ୍କିବା, ଘଣ୍ଟର ନାଦ ଏବଂ ତେଲିଙ୍ଗି ବାଜାର ସ୍ୱର ମିଶି ଏକ ସୁନ୍ଦର ମନୋରମ ଶବ୍ଦ ସୃଷ୍ଟି କରନ୍ତି, ଯାହା ଧୀର ଗତିରୁ ଆରମ୍ଭ ହୋଇ ସୁନ୍ଦର ଶ୍ରୁତି ମଧୁର ଶବ୍ଦରେ ପହଞ୍ଚେ। ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଟାହିଆ ନାମକ ବଡ଼ ବିସ୍ତୃତ ପୁଷ୍ପ ସାଜସଜ୍ଜାରେ ସଜାଯାଇଥାଏ। ଏଗୁଡ଼ିକ ବିଶାଳ ମୁକୁଟ ପରି, କିନ୍ତୁ ସେମାନଙ୍କ ମୁଣ୍ଡର ପଛ ଭାଗରେ ସ୍ଥିର ହୋଇଥାଏ। ଏଗୁଡ଼ିକ ବିଭିନ୍ନ ଧଳା, କମଳା ଏବଂ କମଳ ଫୁଲ, ପତ୍ର ଏବଂ କର୍କର ଖଣ୍ଡଗୁଡ଼ିକ ଏକ ଅର୍ଦ୍ଧବୃତ୍ତାକାର ହୃଦୟ ଆକୃତିର ବାଉଁଶ ଫ୍ରେମ୍‌ରେ ସ୍ଥିର ହୋଇଥାଏ। ତାହିଆରେ ସଜ୍ଜିତ ଦୁଇ ଭାଇ ଧୀର ଗତିଶୀଳ ଭାବରେ ଆଗକୁ ବଢ଼ନ୍ତି। ଏହି ଟାହିଆ ଯୋଗାଇବାର ସୌଭାଗ୍ୟ ହେଉଛି ରାଘବ ଦାସ ମଠ, ଏକ ମଠ ଯାହା ମନ୍ଦିର ସହିତ ଜଡ଼ିତ। ହଜାର ହଜାର ଭକ୍ତ ଉତ୍ସାହର ସହିତ ଦେବତାମାନଙ୍କୁ ଦେଖିବାକୁ ଅପେକ୍ଷା କରିଥାନ୍ତି। ଦେବତାମାନେ ମନ୍ଦିରର ମୁଖ୍ୟ ପ୍ରବେଶ ପଥରୁ ବାହାରକୁ ଯିବାବେଳେ ସିଂହଦ୍ୱାରଠାରେ ଏକତ୍ରିତ ଭକ୍ତମାନେ ଅତିଶୟ ଆନନ୍ଦରେ ପ୍ରଭୁଙ୍କ ନାମ ଜପ କରି ମଜିଯାଆନ୍ତି, ହରିବୋଲ ବୋଲି ଜପ କରନ୍ତି। ହରିବୋଲ ଶବ୍ଦର ଅର୍ଥ ହେଉଛି ପ୍ରଭୁଙ୍କ ହରିନାମ ଉଚ୍ଚାରଣ କରିବା। ନୃତ୍ୟଶିଳ୍ପୀମାନେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି। ମୃଦଙ୍ଗ, ମାର୍ଦ୍ଦଳ ଓ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଏହି ଶୋଭାଯାତ୍ରା ଆଗକୁ ବଢ଼ିଥାଏ। ଭକ୍ତମାନେ ସଂକୀର୍ତ୍ତନ ସହିତ ପ୍ରଭୁଙ୍କ ନାମ ଜପ କରନ୍ତି। ଛେରା ପହଁରା ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ ଏକ ରଙ୍ଗୀନ ଏବଂ ବିସ୍ତୃତ ରୀତିନୀତିରେ ପାଳନ ହୁଏ, ଯାହା ଛେରା ପହଁରା ଭାବରେ ଜଣାଶୁଣା। ପୁରୀର ରାଜା ଗଜପତି ଦିବ୍ୟସିଂହ ଦେବଙ୍କୁ ମନ୍ଦିର ଅଧିକାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ଏକ ଦୂତଙ୍କ ମାଧ୍ୟମରେ ସୂଚନା ଦିଆଯାଇଥାଏ। ରାଜା ନିଜ ରାଜପ୍ରାସାଦ ଛାଡ଼ି ରଥଯାତ୍ରାକୁ ଆସନ୍ତି। ସେ ଗୋଟିଏ ପରେ ଗୋଟିଏ ରଥ ଉପରକୁ ଚଢ଼ି ବସିଥିବା ଦେବତାଙ୍କୁ ପ୍ରାର୍ଥନା କରନ୍ତି। ତାପରେ ସେ ରଥ ପୃଷ୍ଠରେ ଫୁଲ ଏବଂ ସୁଗନ୍ଧିତ ପାଣି ଛିଞ୍ଚି ଏକ ସୁବର୍ଣ୍ଣ ଝାଡ଼ୁରେ ସଫା କରନ୍ତି। ରୀତିନୀତି ଅନେକ ଶହ ବର୍ଷ ପୁରୁଣା ଏବଂ ଆଧ୍ୟାତ୍ମିକ ସମୟ ପାଇଁ ଅଧୀନତାର ପ୍ରତୀକ। ଦ୍ୱାଦଶ ଶତାବ୍ଦୀରେ ବୀର ଅନନ୍ତବର୍ମନ ଚୋଡ଼ଗଙ୍ଗଦେବଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସମ୍ରାଟମାନେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ଦାସ ବୋଲି ଘୋଷଣା କରିଥିଲେ ଏବଂ ଏହି ପ୍ରଦେଶର ପ୍ରତିନିଧି ଭାବରେ ଶାସନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ଏକତାର ଏକ ପ୍ରତୀକ। ସମଗ୍ର ପର୍ବ ସମୟରେ ଜାତି, ଧର୍ମ କିମ୍ବା ଅନ୍ୟ କୌଣସି ପ୍ରତିବନ୍ଧକ ନଥାଏ। ରାଜାଙ୍କ ଦ୍ୱାରା ରଥଗୁଡ଼ିକ ସଫା କରି ରାଜପ୍ରାସାଦକୁ ଫେରିବା ପରେ କାଠ ତିଆରି ବାଦାମୀ, କଳା ଏବଂ ଧଳା ରଙ୍ଗର ତିନୋଟି ଘୋଡ଼ା ରଥରେ ସ୍ଥିର କରାଯାଏ। ନଡ଼ିଆ କତାରେ ନିର୍ମିତ 250 ଫୁଟ ଲମ୍ବ ମୋଟା ଦଉଡ଼ି ପ୍ରତ୍ୟେକ ରଥରେ ବନ୍ଧାଯାଏ। ରଥଟଣା ଉତ୍ସବର ଅନ୍ତିମ ରୀତିନୀତି ହେଉଛି ରଥ ଟାଣିବା। ପ୍ରଭୁ ବଳଭଦ୍ରଙ୍କ ରଥ ପ୍ରଥମେ ଟଣା ହୁଏ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଏ, ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ଆରମ୍ଭ କରେ। ହଜାର ହଜାର ଭକ୍ତ ଏହି ମୁହୂର୍ତ୍ତ ପାଇଁ ଧୈର୍ଯ୍ୟର ସହିତ ଦିନସାରା ଅପେକ୍ଷା କରି ଆନନ୍ଦରେ ଆନନ୍ଦିତ ହୁଅନ୍ତି ଏବଂ ରଥଗୁଡ଼ିକ ଇଚ୍ଛା ପୂରଣ ହେବାର ଭାବନା ସହିତ ଟାଣନ୍ତି। ପ୍ରାଚୀନ କାଳରେ ପୁରୀର ରଥଯାତ୍ରା ବର୍ତ୍ତମାନର 3ଟି ତୁଳନାରେ 6ଟି ରଥ ନିୟୋଜିତ କରାଯାଉଥିଲା। ଗୁଣ୍ଡିଚା ଘର ଏବଂ ଜଗନ୍ନାଥ ମନ୍ଦିର ମଧ୍ୟରେ ଏକ ନଦୀ ପ୍ରବାହିତ ହେଉଥିଲା। 3ଟି ରଥ ନଦୀର ଅପର ପାର୍ଶ୍ୱରେ ରହି ଏପଟର 3ଟି ରଥରୁ ଦେବତାମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ କୁ କ୍ଲିକ୍ କରନ୍ତୁ।